ଜୟ ଜଗନ୍ନାଥ, ୱେଲକମ୍ ଟୁ ଏଗେନ୍ ଆୱାର ଚ୍ୟାନେଲ। ଆଜି ଆମେ ନବା ଦୁଇକୁ ନବା। ଦୁଇରେ ଯେତେ ଗୋଟେ ସଂଖ୍ୟା ତିଆରି ହବ 16, କିନ୍ତୁ ବିନା ଚିହ୍ନରେ। ବିନା ଚିହ୍ନ ମାନେ ମିଶାଣ ନବାନି କି ଫେଡାଣ ନବାନି କି ଗୁଣ ଚିହ୍ନ ନବାନି କି ହରଣ ଚିହ୍ନ ନବାନି। କୌଣସି ଚିହ୍ନ ନ ନେଇ ଦୁଇକି ଏମିତି ଆମେ ଲେଖିବା ଯାହାର ମୂଲ୍ୟ କଣ ହଉଥିବ ନା 16 ହଉଥିବ। ଦେଖ ନେଲି 16 ନେଲି, ଦେଖ 16 କୁ କୌଣସି ଚିହ୍ନ ନେବେନି, ଗୋଟେ ସଂଖ୍ୟା ତିଆରି କରିବେ ଯେମିତି ଦୁଇରେ କନଭର୍ଟ ହଉଥିବ। ଦୁଇ କରିବା 16 କୁ ଆମେ କେତେ କରିପାରିବା? ଆମେ 16 କୁ କରିବା 4 ର ସ୍କୋୟାର। 4 ର ସ୍କୋୟାର କେତେ ହେଲା? 16। ପୁଣି ତାକୁ ଆମେ ଭାଙ୍ଗି ପାରିବା 4 କୁ 2 ର ସ୍କୋୟାର କରିପାରିବା। 2 ର ସ୍କୋୟାର ପୁଣି ଏଠି ସ୍କୋୟାର ହେଲା, ମାନେ 2 ର ବର୍ଗ ପୁଣି ହୋଲ ର ବର୍ଗ ସମାନ। ଇଏ ହେଲା 2 ର ବର୍ଗ ରହିଲା, ମୁଁ ତାକୁ ଉଠେଇଦେବି ଚିହ୍ନଟାକୁ, ପୁଣି ବର୍ଗ। ତ 2 2 to the power 2 to the power 2, ତାହେଲେ 2 ର ସ୍କୋୟାର ସ୍କୋୟାର। ଦେଖ ଆମେ 2 କୁ ନେଲେ କୌଣସି ଚିହ୍ନ ନେଲେନି, ଦେଖ 16 ହେଲା ନା ନାହିଁ? ତାହେଲେ ଆମେ 2 to the power 2 whole to the power 2 equal to 16। 2 କୁ ଆରେଞ୍ଜମେଣ୍ଟ କରି 16 କରିପାରିଲେ। ଏଇ ଯୋଉଟା ଏଇ ପ୍ରକାର କ୍ୱେଶ୍ଚିନ୍ ପ୍ରାୟ ଏନଏମଏସ୍ କି ଆମର ଯୋଉ ନବୋଦୟ ପରୀକ୍ଷା ପାଇଁ ପ୍ରାୟ କ୍ୱେଶ୍ଚିନ୍ ଏମିତି ଆସୁଛି। ଏମିତି ବି କମ୍ପିଟେଟିଭ୍ ପିଲାଙ୍କର ବି ଆସେ।